ଗାଁ ପାଖାପାଖି ସବୁଜ ପାହାଡ଼ ଘେରରେ ହରି ନାମକ ଜଣେ ଗରିବ କୁମ୍ଭାର ରହୁଥିଲା। ଦିନ ରାତି ମାଟିପାତ୍ର ତିଆରି କରି କଠିନ ପରିଶ୍ରମ କଲେ ମଧ୍ୟ ସେ ସବୁବେଳେ ଟଙ୍କା ଅଭାବରେ ରହୁଥିଲା। ସେ କେବେ କେବେ ତ ଦିନକୁ ଦି ଓଳି ଖାଇବାକୁ ମିଳୁନଥିଲା। ଗରିବୀ ଥିଲେ ମଧ୍ୟ ତାଙ୍କ ପାଖରେ ଏକ ବିଶେଷ ଗୁଣ ଥିଲା। ତାଙ୍କ ପାଖରେ ଯାହା କିଛି ଥିଲା ସେଥିରେ ସେ ସବୁବେଳେ ଖୁସିରେ ରହୁଥିଲେ। କେବେ ବି ଦୁଃଖ ପ୍ରକାଶ କରୁନଥିଲେ। ତାଙ୍କର ପୁଅ ମୋହନ ତାଙ୍କ ସହିତ ରହୁଥିଲା, ଯିଏ ବଡ଼ ଜିଜ୍ଞାସୁ ଏବଂ ସରଳ ଥିଲା। ସେମାନଙ୍କ ଜୀବନରେ ଆଉ ଜଣେ ସାଥୀ ମତି ନାମକ ଏକ ଦଳା ଘୋଡ଼ା ଥିଲା। ମତି କେବଳ ଘୋଡ଼ା ନଥିଲା, ସେ ପରିବାରର ସଦସ୍ୟ ପରି ଥିଲା। ସେ ବହୁତ ବୁଦ୍ଧିମାନ, ପରିଶ୍ରମୀ ଏବଂ ଫୁର୍ତ୍ତିଲା ଥିଲା। ସେ ଜମିରୁ ମାଟି ବୋହିବା ଠାରୁ ଆରମ୍ଭ କରି ହରି ତିଆରି କରିଥିବା ମାଟିପାତ୍ରକୁ ବଜାରରେ ପହଞ୍ଚାଇବାରେ ମଧ୍ୟ ସାହାଯ୍ୟ କରୁଥିଲା। ମତି ଏତେ ସାହାଯ୍ୟକାରୀ ଥିଲା ଯେ ହରି ଓ ମୋହନ ଉଭୟ ତାଙ୍କୁ ନିଜ ପରିବାରର ଏକ ଅଂଶ ମାନୁଥିଲେ ଏବଂ ତାକୁ ବହୁତ ଭଲ ପାଉଥିଲେ। ଦିନେ ଗାଁକୁ ଜଣେ ଧନୀ ବ୍ୟବସାୟୀ ଆସିଲେ। ସେ ମତିର କାର୍ଯ୍ୟଦକ୍ଷତା ଦେଖି ବହୁତ ପ୍ରଭାବିତ ହେଲେ। ସେ ହରିଙ୍କୁ ମତିକୁ ବିକିବା ପାଇଁ କହିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଯେତେ ଟଙ୍କା ମାଗିବେ ମୁଁ ଦେବି। କିନ୍ତୁ ହରି ଶାନ୍ତ ମନରେ ଉତ୍ତର ଦେଲେ, ମତି କୌଣସି ଜିନିଷ ନୁହେଁ, ସେ ଆମ ପରିବାରର ସଦସ୍ୟ। ମୁଁ ମୋ ପରିବାରର ସଦସ୍ୟକୁ କିପରି ବିକିପାରିବି? ହରିଙ୍କ ନିଷ୍ପତ୍ତିରେ ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ଲୋକମାନେ କହିବାକୁ ଲାଗିଲେ, ହରି ପାଗଳ ହୋଇଯାଇଛି ନା କ'ଣ? ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିଦେଲା। କିଛି ଦିନ ପରେ ମତି ହଠାତ୍ ତା ଗୁହାଳରେ ନଥାଏ। ହରି ଏବଂ ମୋହନ ସାରାଦିନ ତାକୁ ଖୋଜିଲେ, କିନ୍ତୁ ମତି ମିଳିଲା ନାହିଁ। ଏହା ଗାଁ ଲୋକଙ୍କୁ ହରିଙ୍କ ଉପରେ ଥଟ୍ଟା କରିବା ପାଇଁ ସୁଯୋଗ ହେଲା। ସେମାନେ କହିବାକୁ ଲାଗିଲେ, ଦେଖିଲ ହରି, ତୁମେ ଏ ମୂଲ୍ୟବାନ ଘୋଡ଼ାକୁ ରଖିବା ଯୋଗ୍ୟ ନଥିଲ। ମୋହନ ଦୁଃଖରେ ତାଙ୍କ ବାପାଙ୍କୁ ପଚାରିଲା, ବାପା, ମତି କୁଆଡ଼େ ଚାଲିଗଲା? ଆପଣ ଏତେ ଶାନ୍ତ କାହିଁକି ଅଛନ୍ତି? ହରି ଟିକିଏ ହସି ଶାନ୍ତରେ ଉତ୍ତର ଦେଲେ, ପୁଅ, କୌଣସି ଘଟଣାକୁ ତୁରନ୍ତ ଭଲ କିମ୍ବା ଖରାପ ମାନିବା ଉଚିତ ନୁହେଁ। ସମୟ ହିଁ ସତ କହିବ। ଅଧିକ ଚିନ୍ତା କରି ଲାଭ ନାହିଁ। ମୋହନ ତା ବାପାଙ୍କ କଥାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ ନାହିଁ। ତାକୁ ଲାଗିଲା ଯେ ବୋଧହୁଏ ବାପା ତାଙ୍କର ଦୁଃଖ ଲୁଚାଉଛନ୍ତି। କିନ୍ତୁ କିଛି ଦିନ ପରେ ଏମିତି ଏକ ଘଟଣା ଘଟିଲା ଯାହାକୁ ବିଶ୍ୱାସ କରିବା କଷ୍ଟକର ଥିଲା। ସକାଳୁ ସକାଳୁ ଯେତେବେଳେ ହରି ଏବଂ ମୋହନ କାମ କରୁଥିଲେ, ସେମାନେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ମତି ଫେରି ଆସିଥିଲା, କିନ୍ତୁ ଏଥର ସେ ଏକା ନଥିଲା। ସେ ତାଙ୍କ ସହିତ ଆଉ 4ଟି ଜଙ୍ଗଲୀ ଘୋଡ଼ା ଆଣିଥିଲା। ଏହି ଖବର ସାରା ଗାଁରେ ଦ୍ରୁତ ଗତିରେ ବ୍ୟାପିଲା। ଯେଉଁ ଲୋକମାନେ ପୂର୍ବରୁ ହରିଙ୍କୁ ଥଟ୍ଟା କରୁଥିଲେ, ସେମାନଙ୍କ ମୁହଁ ବନ୍ଦ ହୋଇଗଲା। ସେମାନେ କହିଲେ, ବାଃ, ହରି ତ ଭାଗ୍ୟବାନ ବାହାରିଲା। 4ଟି ଘୋଡ଼ା ମାଗଣାରେ ମିଳିଗଲା। ହରି ହସିକି କହିଲେ, ବୋଧହୁଏ ମତି ଜଙ୍ଗଲରେ ନିଜ ଦଳକୁ ଖୋଜିବାକୁ ଯାଇଥିଲା। ବର୍ତ୍ତମାନ ସେ ତାର ଦଳ ସହିତ ଫେରି ଆସିଛି। ସମସ୍ତେ ହରିଙ୍କୁ ଭାଗ୍ୟବାନ କହିବାକୁ ଲାଗିଲେ, କିନ୍ତୁ ମୋହନ ଲକ୍ଷ୍ୟ କଲା ଯେ ଏହି ଖୁସିର ମୁହୂର୍ତ୍ତରେ ମଧ୍ୟ ବାପା ସେହିଭଳି ଶାନ୍ତ ଥିଲେ। ମୋହନ ସେହି ଜଙ୍ଗଲୀ ଘୋଡ଼ାମାନଙ୍କୁ ତାଲିମ ଦେବା ଆରମ୍ଭ କଲା। କିଛି ଦିନ ପରେ ଏକ ଦୁଃଖଦ ଘଟଣା ଘଟିଲା। ଦିନେ ଯେତେବେଳେ ମୋହନ ଜଙ୍ଗଲୀ ଘୋଡ଼ାକୁ ତାଲିମ କରୁଥିବା ବେଳେ ଘୋଡ଼ା ତାକୁ ଜୋରରେ ତଳକୁ ପକାଇଦେଲା। ମୋହନର ଗୋଡ଼ ମୋଡ଼ି ହୋଇଗଲା। ଗାଁର ଲୋକମାନେ ପୁଣି ଥରେ ଥଟ୍ଟା କହିବାକୁ ଲାଗିଲେ। ଏହି ଘୋଡ଼ାମାନଙ୍କ ଯୋଗୁଁ ତା ପୁଅକୁ ଆଘାତ ଲାଗିଲା। ହରିର ଭାଗ୍ୟ ତ ଖରାପ। ଯନ୍ତ୍ରଣାରେ କାନ୍ଦି କାନ୍ଦି ମୋହନ କହିଲା, ବାପା, ଏବେ ତ ସତରେ ଖରାପ ହେଲା। ଏବେ ମୁଁ କେବେ ବି କାମ କରିପାରିବି ନାହିଁ। ହରି ପୁଅର ମୁଣ୍ଡକୁ ଆଉଁସି କହିଲେ, ପୁଅ, ଧୈର୍ଯ୍ୟ ରହ, ସମୟ ସବୁ କହିବ। ମୋହନ ଏବେ ମଧ୍ୟ ବୁଝିପାରିଲା ନାହିଁ। କିଛି ସପ୍ତାହ ପରେ ଦେଶରେ ଯୁଦ୍ଧ ଆରମ୍ଭ ହୋଇଗଲା। ପରିସ୍ଥିତି ଏତେ ଗମ୍ଭୀର ଥିଲା ଯେ ସରକାର ଗାଁର ସମସ୍ତ ଯୁବକଙ୍କୁ ଯୁଦ୍ଧ କରିବା ପାଇଁ ନେବା ଆରମ୍ଭ କଲେ। ଏଥିରେ ମୋହନଙ୍କୁ ଏକ ଲାଭ ହେଲା। ତାଙ୍କ ଭଙ୍ଗା ଗୋଡ଼ କାରଣରୁ ତାକୁ ଯୁଦ୍ଧକୁ ନେଲେ ନାହିଁ। ଯେଉଁ ଯୁବକମାନେ ଯୁଦ୍ଧକୁ ଯାଇଥିଲେ, ସେମାନେ କିଏ ତ ଫେରିଲେ, ଆଉ କେତେକ ଫେରି ପାରିଲେ ନାହିଁ। ହରି ମୋହନଙ୍କ ପାଖକୁ ଗଲେ ଏବଂ ଶାନ୍ତିରେ କହିଲେ, ଦେଖିଲୁ ପୁଅ, ମତିର ହଜିଯାଇଥିବା ଖରାପ ଲାଗିଥିଲା, କିନ୍ତୁ ସେ ଆମକୁ 4ଟି ଘୋଡ଼ା ଦେଇଗଲା। ତୋର ଗୋଡ଼ ଭାଙ୍ଗିବା ଯନ୍ତ୍ରଣାଦାୟକ ଥିଲା, କିନ୍ତୁ ସେହି ଘଟଣା ହିଁ ତୋତେ ଯୁଦ୍ଧକୁ ଯିବାରୁ ବଞ୍ଚାଇଦେଲା। ହରି ଆଗକୁ କହିଲେ, ତେଣୁ ପୁଅ, ଯେତେବେଳେ କିଛି ଭଲ ହୁଏ, ଅଧିକ ଉତ୍ସାହିତ
ହୁଅ ନାହିଁ ଏବଂ ଯେତେବେଳେ ଖରାପ ସମୟ ଆସେ ଏତେ ନିରାଶ ହୁଅ ନାହିଁ ଯେ ହାର ମାନିଯିବ। ସବୁକିଛି ସମୟର ଏକ ଅଂଶ। ପ୍ରକୃତ ଶିକ୍ଷା ଏଇ ଯେ ଭଲ ହେଉ କିମ୍ବା ଖରାପ ଆମେ ସବୁବେଳେ ତୁରନ୍ତ ବୁଝିପାରିନଥାଉ। କୌଣସି ଜିନିଷର ଅର୍ଥ କ'ଣ ତାହା ଭଲ ହେଉ କିମ୍ବା ଖରାପ କେବଳ ସମୟ ହିଁ କହିପାରେ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତ ରହିବା ଶିଖ। ସମୟ ସହିତ ଚାଲ, ନା କି ସମୟ ଆଗକୁ ନା ପଛକୁ, କାରଣ ଶେଷରେ ସବୁକିଛି ସନ୍ତୁଳନରେ ଆସିଯାଏ। ପ୍ରତ୍ୟେକ ଅନୁଭବ ଆମକୁ କିଛି ନା କିଛି ଶିଖାଏ। କେବଳ ଧୈର୍ଯ୍ୟ ରଖ, ବିଶ୍ୱାସ ରଖ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଗ୍ରହଣ କର। ଏହି କାହାଣୀରୁ ଆମେ ଏଇଆ ଶିଖିବାକୁ ପାଇଲେ ଯେ ଜୀବନରେ ଯାହା କିଛି ଘଟଣା ଘଟେ ତାକୁ ତୁରନ୍ତ ଭଲ କିମ୍ବା ଖରାପ ମାନିବା ଉଚିତ ନୁହେଁ। ବେଳେବେଳେ ଯାହା ଆମକୁ ଦୁଃଖ ଲାଗେ ତାହା ହିଁ ଆଗକୁ ଆମ ପାଇଁ ସବୁଠାରୁ ବଡ଼ ସୁଖ ହୋଇପାରେ। ଯାହା ଆମକୁ ବହୁତ ଭଲ ଲାଗେ ତାହା କେବେ ବି ଅସୁବିଧା ଆଣିପାରେ। ତେଣୁ ଆମକୁ ସବୁବେଳେ ଧୈର୍ଯ୍ୟ ରଖିବା ଉଚିତ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ଶାନ୍ତିରେ ଗ୍ରହଣ କରିବା ଉଚିତ।